ଧଳା କୁର୍ତ୍ତା ପାଇଜାମା, ହାୱାଇ ଚପଲ, ନିର୍ମଳ ଭାବମୂର୍ତ୍ତିର ଜନନାୟକ ନବୀନ ପଟ୍ଟନାୟକ। ନିର୍ବାଚନରେ ପଦ ବଦଳିଛି, ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଛନ୍ତି ନବୀନ। ହେଲେ ନା ତାଙ୍କ ବ୍ୟକ୍ତିତ୍ୱ ବଦଳିଛି ନା ଲୋକପ୍ରିୟତା। ଏବେ ବି ସେ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ। କାଲି ବି 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିଲେ, ଆଜି ସେମାନଙ୍କ ସୁଖ ଦୁଃଖରେ ଠିଆ ହେବାକୁ ଆଗରେ ରହିଛନ୍ତି ନବୀନ। ନା ପଦ ଯିବାର ଗ୍ଲାନି, ନା ଲୋକଙ୍କ ଉପରେ ଅଭିମାନ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପରାଜୟକୁ ବି ସେ ଗ୍ରହଣ କରିଛନ୍ତି, ଖାସ୍ ନବୀନ ଅନ୍ଦାଜରେ। ରାଜନୀତିରେ ନବୀନଙ୍କ ଏଣ୍ଟ୍ରି ଯେମିତି ଆକସ୍ମିକ, ସେମିତି ଅପ୍ରତ୍ୟାଶିତ ଥିଲା। 1997ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ହୁଏ ନବୀନଙ୍କ ପ୍ରବେଶ। 1997ରେ ଆସିକା ଲୋକସଭା ଉପନିର୍ବାଚନରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ରାଜ୍ୟ ଶାସନଭାର ସମ୍ଭାଳିଥିଲେ ନବୀନ। ଗତ ନିର୍ବାଚନରେ ବିଜେଡି ହାରିଲା ସତ, ହେଲେ ପରାଜୟ କେବେ ନବୀନଙ୍କ ବିକାଶ ବାଟରେ ବାଧା ହୋଇପାରିନି। ସେଥିପାଇଁ ତ ବିରୋଧୀ ବି ନବୀନଙ୍କ ପ୍ରଶଂସକ। ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନର ସଂକଳ୍ପ ନେଇଥିଲେ ନବୀନ। ରାଜନେତାଙ୍କ ପାରମ୍ପରିକ ଟ୍ରେଣ୍ଡ ଭାଙ୍ଗିଥିଲେ ନବୀନ। କଥା ନୁହେଁ, ବରଂ କାମରେ ବିଶ୍ୱାସ କରୁଥିଲେ। ନିଜେ ନିରାଡମ୍ବର ଜୀବନ ବଞ୍ଚୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଅଫିସର ହୁଅନ୍ତୁ କି ନେତା, ଦୁର୍ନୀତିକୁ ଜିରୋ ଟଲରାନ୍ସ ପାଲଟିଥିଲା ନବୀନ ନୀତି। ଆକ୍ଷେପ ପ୍ରତ୍ୟାକ୍ଷେପ ନୁହେଁ, ବିକାଶର ରାଜନୀତି କରିଛନ୍ତି ନବୀନ। ନବୀନଙ୍କ ଦୂରଦୃଷ୍ଟି, ବିଚକ୍ଷଣତାକୁ ସାରା ଦେଶର ରାଜନେତା ପ୍ରଶଂସା କରିଛନ୍ତି। କ୍ଷମତାରେ ରୁହନ୍ତୁ କି ନ ରୁହନ୍ତୁ, ଓଡ଼ିଶା ରାଜନୀତିରେ ସବୁବେଳେ ସେମିତି ଚମକୁଥିବ ନବୀନ ବ୍ରାଣ୍ଡ।